ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ପିଲାମାନେ, ଆଜ୍ଞା ସାର୍। ଠିଆ ହୁଅ, ଠିଆ। ହଁ, ବସ। ଆଜି ତମେ ଟିକେ ସାମାଜିକ ଦୂରତାରେ ବସିବ, ହେଲା? ହଁ। କାହିଁକି ନା କରୋନା ଭୟ ରହିଛି। ହଁ। ହଁ, ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିରେ ଥିବା ଗୋଦାବରୀଶ ମିଶ୍ର ଦ୍ୱାରା ଲିଖିତ ଟିକି ଟିକି ପଦ୍ୟଟିକୁ ପଢ଼ିବା। ଏହା ପୂର୍ବରୁ ତମକୁ ଗୋଟେ ଗପ କହିବି। ହଁ। ଗପ ଶୁଣିବା ପାଇଁ ଭଲ ଲାଗେ କି? ହଁ। ଛୋଟିଆ ଗପ ଗୋଟେ ହଁ। କହିବି? ହଁ। ହଁ, ଆଚ୍ଛା, ଠିକ ଅଛି। ବର୍ତ୍ତମାନ ଦେଖ। ଖରାଦିନେ ଗୋଟିଏ ଗଛ ମୂଳରେ ସିଂହଟିଏ ଶୋଇଥିଲା। ଟିକି ମୂଷାଟିଏ ତାର ମୁଣ୍ଡ ଉପରକୁ ଚଢ଼ିଗଲା। ହଠାତ୍ ସିଂହର ନିଜ ନିଦ ଭାଙ୍ଗିଗଲା। ସେ ରାଗରେ ତାକୁ ମାରିଦେବ ବୋଲି କହିଲା। ମୂଷା ଛୁଆଟି ବହୁତ ଦୁଃଖ କରି ନ ମାରିବାକୁ ବିନତି କଲା। ସିଂହ ଟିକି ମୂଷାଟିକୁ ମାରି ଲାଭ କ'ଣ ଭାବି ତାକୁ ଛାଡ଼ିଦେଲା। ହଠାତ୍ ଦିନେ ସିଂହ ଶିକାରୀ ଜାଲରେ ପଡ଼ିଗଲା ଏବଂ ଚିତ୍କାର କଲା। ମୂଷା ଶୁଣି ସେଠାକୁ ଆସି ଟିକି ଜାଲ ଟିକ୍ ଟିକ୍ କରି ଜାଲଟିକୁ କାଟିଦେଲା। ଟିକି ମୂଷାଟି ହେଲେ ତାର ଜୀବନ ବଞ୍ଚାଇ ଦେଲା। ସେ କେତେ ବଡ଼ ଉପକାର। ତେଣୁ ଟିକି ଟିକି ଛୋଟ ଜିନିଷକୁ ଆମେ ଅଲୋଡ଼ା ମାନିବା। ସେ କବି ସେଇ ଟିକି ଟିକି ଗୋଟିଏ ଛୋଟ କବିତାରେ ଲେଖିଛନ୍ତି। ସେ ହେଉଛନ୍ତି କିଏ ନା ପଣ୍ଡିତ ଗୋଦାବରୀଶ ମିଶ୍ର। ସେଇ ଛୋଟ ଛୋଟ ପିଲାମାନଙ୍କର ମନରେ ଭଲ ଭାବନା ଯଦି ରହିବ, ତାହେଲେ ସେ ତାଙ୍କ ଜୀବନ ସାର୍ଥକ ହେଇପାରେ। ଯଦି ଉପକାର କିଛି କରିପାରିବେ, ତାହେଲେ ତାଙ୍କ ଜୀବନ ସାର୍ଥକ ହେଇପାରେ, ଏଇ ଆଶା କରିକି ତେଣୁ ସେ ଗୋଟେ କବିତା ଲେଖିଛନ୍ତି। ବୁଝିପାରିଲ ନା? ତେଣୁ ଏଇ କବିତାର ପ୍ରଥମ କବିତାରେ ମୁଁ ପଢୁଛି, ଗୋଟେ ପ୍ରଥମ ପଦ ପଢୁଛି। ସେ ପଦଟି ତମେ ମନ ଦେଇକି ଶୁଣ। ମୁଁ ଯେମିତି ପଢୁଛି, ତମେ ବି ସେମିତି ପଢିବ। ହଁ। ତାପରେ ମୁଁ ଅଭିନୟ ସହିତ ପଢିବି, ତାପରେ ତମେ ବି ସେମିତି ଅଭିନୟ ସହିତ ପଢିବ, ହେଲା? ଟିକି ଟିକି ଟୋପା ପାଣିରେ ଗଡା ହୋଇଛି ସିନ୍ଧୁ, ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ ପଡିଆ ନଗର ସବୁ ଧୂଳିରେ ଗଢା। ଗୁଟି ଗୁଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଶୁଣିଲ ପିଲାମାନେ? ଆଁ, ଏଥର ଅଭିନୟ ସହିତ ମୁଁ ପଢୁଛି। ଦେଖ, ଟିକି ଟିକି ଟୋପା ପାଣିରେ, ଏଁ? ଟୋପା ଟୋପା ପାଣିରେ, ଟିକି ଟିକି ଟୋପା ପାଣିରେ ଗଡା ହୋଇଛି ସିନ୍ଧୁ, ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ହେଲା? ଟିକି ଟିକି ଧୂଳି କଣିକା, ଦେଖ, ଧୂଳି କଣିକା ଦେଖୁଛ ନା? ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ ପଡିଆ ନଗର ସବୁ ଧୂଳିରେ ଗଡା। ବୁଝିଲ? ଗୁଟି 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 କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଶୁଣିଲ? ପିଲାମାନେ, ଆଜି ପାଇଁ ଏତିକି। ଘରେ ରୁହ, ସୁରକ୍ଷିତ ରୁହ।